ହରେ କୃଷ୍ଣ। କଳିଯୁଗ ଯୁଗ ଧର୍ମ ହରିନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ତ ଆପଣମାନଙ୍କୁ ଏଇ ଭକ୍ତି ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଏବଂ ମୋର ସାଦର ପ୍ରଣାମ। ତ ଆମେ ଆଲୋଚନା କରିବା ଯେ କଳିଯୁଗର ମୁଖ୍ୟ ଭୟଙ୍କର ଲକ୍ଷଣ। ତ ବିଶେଷ କରି 5ଟି ଅଛି। ଫାଷ୍ଟ ହେଲା ଅର୍ଥ ବା ଧନ ହିଁ ଶ୍ରେଷ୍ଠ। ଦ୍ୱିତୀୟ, ଶକ୍ତି ହିଁ ନ୍ୟାୟ। ତୃତୀୟ, ପରିବାର ଏବଂ ସମ୍ପର୍କ। ଚତୁର୍ଥ, ଭଣ୍ଡ ତପସ୍ୱୀ ଏବଂ ପଞ୍ଚମ, ଶାସକଙ୍କ ଅତ୍ୟାଚାର। ତ ଆମେ ଆଲୋଚନା କରିବା ଧନ ହିଁ ଶ୍ରେଷ୍ଠ। ଆମେ ଦେଖିବାକୁ ପାଉଛେ ସଂସାରରେ ଟଙ୍କା ହିଁ ବଡ଼। ସୁନା ରୂପା ଜମି ବାଡ଼ି ଏଇଟା ହେଉଛି ବଡ଼। ଆଉ ଯାହା ପାଖରେ ଥିବ ସେ ହିଁ ସମ୍ମାନ ପାଇବ, ତାକୁ ସମସ୍ତେ ଭଲ ପାଇବେ, ଆଉ ସମାଜରେ ସେ ଗୋଟେ ମହାନ ବ୍ୟକ୍ତି, ସାଧୁ ବ୍ୟକ୍ତି ବୋଲି ପରିଗଣିତ ହେବ। ଆଉ ଯାହା ପାଖରେ ନଥିବ ସେ ଘୃଣାର ପାତ୍ର ହେବ, ତାକୁ ଗରିବ ଲୋକ ବୋଲି କହିବେ, ଆଉ ତାକୁ କେହି ସମ୍ମାନ ଦେବେ ନାହିଁ, କେହି ଭଲ ପାଇବେ ନାହିଁ। ଦ୍ୱିତୀୟ, ଶକ୍ତି ହିଁ ନ୍ୟାୟ। ଯାହା ପାଖରେ ପାୱାର ଅଛି, ବଡ଼ ବଡ଼ ପଦରେ ଯିଏ ଅଛନ୍ତି, ପଲିଟିକାଲ ପାୱାର ଯାହାର ଅଛି, ସେମାନେ ନ୍ୟାୟ ପାଇବେ। ସେମାନେ ଯାହା ବି କୁକର୍ମ, ଅନ୍ୟାୟ, ଅନୀତି କଲେ ମଧ୍ୟ ସେମାନେ ଦଣ୍ଡ ପାଇବେ ନାହିଁ। କୋର୍ଟ କଚେରୀ କେସ୍ ହେଲେ ସେମାନେ ଜିତିଯିବେ, ପୋଲିସ କିଛି କରିପାରିବ ନାହିଁ। ତାଙ୍କର ପଲିଟିକାଲ ପାୱାର ଥିବ, ହାତ ଥିବ, ରାଜନେତା, ମନ୍ତ୍ରୀ ଇତ୍ୟାଦି ଇତ୍ୟାଦି। ତୃତୀୟ ହେଲା ପରିବାର ଓ ସମ୍ପର୍କ। ଆମେ ଯେତେବେଳେ ବାହା ହେଉଛେ, କ'ଣ ଦେଖି ବାହା ହେଉଛେ? ରୂପ ସୌନ୍ଦର୍ଯ୍ୟ ଦେଖି ବାହା ହେଉଛି, ଗୁଣ ଦେଖି ବାହା ହେଉନାହିଁ, ଏବଂ ଧନ ସମ୍ପତ୍ତି ଦେଖି ବାହା ହେଉଛି। ଆଉ ପରିବାର ଭିତରେ ସବୁବେଳେ କଳି ଝଗଡ଼ା ଲାଗି ରହୁଛି। ସେଥିପାଇଁ କିଏ ସୁଇସାଇଡ୍ କରୁଛି ତ କିଏ ଡିଭୋର୍ସ କରୁଛି। ଆଉ ସମ୍ପର୍କ ସ୍ୱାର୍ଥରେ ରହିଯିବ। ସ୍ୱାର୍ଥ ଥିଲେ ଲୋକ ସମ୍ପର୍କ ରଖିବେ, ସ୍ୱାର୍ଥ ନଥିଲେ ସମ୍ପର୍କ ରଖିବେ ନାହିଁ। ଚତୁର୍ଥ, ଭଣ୍ଡ ତପସ୍ୱୀ। ଆଜିକାଲି ଆମେମାନେ ଦେଖିବାକୁ ପାଉଛେ ବହୁତ ସାଧୁ ବେଶ ଧରି ବହୁତ ଭଣ୍ଡମାନେ ସେମାନେ କୁକର୍ମ କରୁଛନ୍ତି, ଅନ୍ୟାୟ ଅନୀତି କରୁଛନ୍ତି, ନାରୀ ସଙ୍ଗ କରୁଛନ୍ତି, ଟଙ୍କା ଲୋଭରେ ପଡ଼ୁଛନ୍ତି। ସାଧୁ ଭଣ୍ଡ ନୁହଁ ବା ବାବା ଭଣ୍ଡ ନୁହଁ, କିନ୍ତୁ ଭଣ୍ଡ ବ୍ୟକ୍ତି ସାଧୁ ବେଶ ଧରି, ବାବା ବେଶ ଧରି ସେ ନାରୀ ସଙ୍ଗ କରୁଛି, ଟଙ୍କା ପଛରେ ଦୌଡୁଛି। ଆଉ ପଞ୍ଚମ ହେଲା ଶାସନଗତ ଅତ୍ୟାଚାର। ଯିଏ ସରକାରରେ ରହିବେ ସେ ଲୋକମାନଙ୍କୁ ଲୋଭ ଦେଖାଇ ଭୋଟ ନେଇ, ଆଉ ଭୋଟ ପାଇଲା ପରେ ସେମାନେ ଆଉ ମୁହଁ ଦେଖେଇବେନି ଏବଂ ବହୁତ ଟ୍ୟାକ୍ସ ବଢ଼େଇବେ, ଯାହାଫଳରେ ଲୋକମାନଙ୍କର ବଞ୍ଚିବା ମୁସ୍କିଲ ହୋଇଯିବ ଏବଂ ବହୁତ ଶୋଷଣ କରିବେ। ଏଇଟା ହେଲା ପଞ୍ଚମ ଲକ୍ଷଣ। ତ ଆମେମାନେ ଏସବୁ ଦେଖୁଛେ, ଜାଣୁଛେ, ଆପଣମାନେ ଅନୁଭବ କରୁଥିବେ। ଏହାରୁ ଆମେ ଦୂରେଇ ରହିବା ପାଇଁ ଆମକୁ ଭଗବାନଙ୍କ ଭକ୍ତି ସେବା କରିବାକୁ ପଡ଼ିବ ଏବଂ ଭଜନ କୀର୍ତ୍ତନ କରିବାକୁ ପଡ଼ିବ ଏବଂ ଏହିସବୁ ଦୁଶ୍ଚିନ୍ତାରୁ ମୁକ୍ତ ରହିବାକୁ ପଡ଼ିବ ଏବଂ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ତ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଜୟ ଜଗନ୍ନାଥ, ହରେ କୃଷ୍ଣ ଲେଖିବେ। ଏହି 5 ଲକ୍ଷଣ ହେଉଛି ମୁଖ୍ୟ ଲକ୍ଷଣ କଳିଯୁଗର। ହରେ କୃଷ୍ଣ।